तोछना उद्भासी तो तारा ब्रूत नील ସେ ଶ୍ଳୋକ ଯାହା ଏ ଓଡ଼ିଆ ପଦଟି ହେଉଛି ସେଇଆ ବାବୁରେ ଏଇଭଳି ଯେତେବେଳେ ସୁନ୍ଦର ରାତି ହେଇଛି କବିଙ୍କ ଭାଷାରେ ଆଜି ମଧୁସଜ୍ୟା ରାତ୍ରି ହେଇଛି ମଧୁସଜ୍ୟା ରାତ୍ରିରେ ନିଜେ ରାମ ଯାଇଛନ୍ତି ସୀତାଙ୍କ ପୁରକୁ ଯାଇ ପହଞ୍ଚିଛନ୍ତି ସୀତା କଥା କହିନାହାନ୍ତି ଏହା ରାମାୟଣର କଥା ଭଞ୍ଜଙ୍କ ଭାଷାରେ ଯେତେବେଳେ ସୀତା କଥା କହିଲେନି ଭାବିଲେ କ'ଣ ଏ ମୋତେ ରାଗିଛନ୍ତି ବିଦଗଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ଜନକପୁରରେ ହେଇଛି ମଧୁସଦ୍ୟା କବିଙ୍କ ଭାଷା ନୁହେଁ ବାଲ୍ମୀକି ରାମାୟଣରେ ମଧ୍ୟ ସେଇ ଜନକଙ୍କ ପୁରରେ ମଧୁସଜ୍ୟା ରାତ୍ରି ହେଇଛି ବନ୍ଧୁ ଜୀବନ ଥିବାର ଏ ଦେହେ ରାମ କହିଲେ ସୀତା ଅଭିମାନ କରିଛ କି ମୁଁ ଧନୁ ଭାଙ୍ଗିଦେଲି କାଳେ ଆଉ କେତେବେଳେ କାହା ଧନୁ ଭାଙ୍ଗିଦେବି ନାଇଁ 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 ଏ କଥା ତମେ କେବେ ଭାବ ନା ଏ କଥା ତମ ମନକୁ କେବେ ଆଣ ନା ଏ ଜୀବନ ଥିବା ଯାଏ ମୁଁ ତମ ପାଖରେ ଶପଥ କରି କହୁଛି ବିଳାସିନୀ ନ କରିବି ବୋଲି ଛୁଇଁବି ବିଳାସିନୀ ନ କରିବି ଆନକୁ ଆଉ କାହାକୁ ତମ ଛଡ଼ା ମୁଁ ବିଳାସିନ କରିବି ନାହିଁ ଇଏ ଦୀପ ହୁତାସନକୁ କହି ମୁଁ ଶପଥ କରି କହୁଛି ସୀତା ଦେଖନ୍ତୁ ସେତେବେଳେର ମା ମାନମୋର ସୀତା ସେତେବେଳର କୁଳବଧୁ ବାବୁରେ ଆଜି କଥା କହିବେନି କଲେ କ'ଣ ବୈ ଦେହି କେ ସୁକାଢି କେ ବର୍ଣ୍ଣ ଲିଖିତ ପଛି କସ୍ତୁରୀ ବହି ଦେଇ କେଶରୁ ଗୋଟେ କେତକି ପାଖୁଡା କାଢିଲେ ବାବୁରେ ତାକୁ ରଖି ଇଏ କଲେ କଣ ନା କଜୋଳ ଆଣି ସେଥିରେ ଗୋଟେ ପଦ ଲେଖିଲେ ବଳି ନାହିଁ ଆନେ ଆଜ ଯାଏ ତ ଭଳାଇବି ଜନ୍ମେ ଜନ୍ମେ ମୋଚିତ ଆଜି ଯାଏ ମୋର କାହା ପ୍ରତି ମନ ନଥିଲା ବାପାଙ୍କ କହିବା ପରେ ମୁଁ ଆଜି ଆପଣଙ୍କୁ ପାଇଛି ଆଜିଠାରୁ ଏ ଜନ୍ମ ନୁହଁ ଜନ୍ମେ ଜନ୍ମେ ମୋଚିତ ଆପଣଙ୍କ ପାଖରେ ରହିବ ଆପଣଙ୍କର ଯଦି ସନ୍ଦେହ ହଉଛି ମୁଁ ଆଉ ଗୋଟେ ପଦ ଲେଖିଦଉଛି କହିଲେ ବର ମଣ୍ଡପରୁ ଯିବ ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି କହିଲେ ଆର ଜନ୍ମରେ କାଳେ ମୋ ବାପା ଆଉ କୁଆଡେ ଦେଇଦେବେ ଆପଣ ନିଶ୍ଚିନ୍ତ ରହନ୍ତୁ ବାପା ଯାହାକୁ ନିର୍ବାସନ କରିଥିବେ ମୁଁ ତାଙ୍କୁ ଛାଡ଼ି ମଣ୍ଡପରେ ସିଏ ବର ବସିଥିବ ମୁଁ ତମ ସାଙ୍ଗରେ ପଳେଇବି ଏ କଥା ମୁଁ ଆଜି ଲେଖିଦଉଛି ସେ ଯାହା ହଉ ମଧୁସଜ୍ୟା ଯାଇଛି ତା ପରଦିନ ଆଜି ଦଶରଥ ବାହାରିଲେ ଯିବା ପାଇଁ ଏ
ଚାରି ବୋହୁ ଚାରି ପୁଅଙ୍କୁ ନେଇ ଦଶରଥ ଯେତେବେଳେ ଯାଉଛନ୍ତି, ବୀରବାଦ୍ୟ ବାଜୁଛି। ବାବୁରେ ବୀରବାଦ୍ୟଟା ଯେତେବେଳେ ବାଜୁଛି, ଇଏ ବୀରବାଦ୍ୟ ବାଜୁନି ଯେ ଜଣକୁ ଟିକେ ରଗେଇ ଦିଆଯାଉଛି, ଜଣକୁ ତ୍ରାସ ଦିଆଯାଉଛି, ଜଣକୁ ଦୁଃଖ ଦିଆଯାଉଛି। ସେ କିଏ କହିଲେ ବୀରବାହୁ ଭୃଗୁପତି ତ୍ରାସ ଦେବା ପାଇଁ। ବୀରବାଦ୍ୟ ବଜେଇକି ବୀରବାଦ୍ୟ ବାଜିଲେ ଜଣଙ୍କର ଛାତି ଥରେ। ସେ କିଏ ନା ପରଶୁରାମ, କାହିଁକି ନା ଏଇ ବୀର ବାଜା ଦିନେ ତାଙ୍କ ଛାତିକି ଥରେଇ ଦେଇଥିଲା, ମାନେ ତାଙ୍କ ବାପାକୁ ହତ୍ୟା କରିଥିଲା। ସେଦିନ ଠାରୁ ଏ ପରଶୁରାମ କ୍ଷତ୍ରିୟ ସଂହାର କରିଥିଲେ, ଥରେ ନୁହଁ ଏକୋଇଶି ବାର। ଆଉ ସେଇଦିନ ଠାରୁ ବୀରବାଜା ବଜିଲେ ସମ୍ଭାଳି ପାରନ୍ତିନି ନିଜେ ଭୃଗୁପତି ପରଶୁରାମ। ଆଜି ତାଙ୍କୁ ତ୍ରାସ ଦେବା ପାଇଁ ସତେ ଯେମିତି ଏ ବୀରବାଜାଟା ବାଜୁଛି, ତାଙ୍କ କାନରେ ବାଜିଗଲା। କହିଲେ ବିତି ଗୋତ୍ର ପରାହେଦି ସନ୍ତି ତେଜ ବନ୍ଦ ଏବେ ବୀର ତୁର ଘୃତାହୁତି ପାଇ ପ୍ରଜ୍ୱଳିତ। ଲକ୍ଷ୍ୟ ଦିଅନ୍ତୁ ପଣ୍ଡିତେ, କହିଲେ ଇଏ ହଉଛନ୍ତି ଅଗ୍ନି, ପରଶୁରାମ ଜଣେ ଅଗ୍ନି। କହିଲେ ବିତିହୋତ୍ର ଶବ୍ଦର ଅର୍ଥ ଅଗ୍ନି, ଅଗ୍ନି ଭଳିଆ ତେଜବନ୍ତ ଯୋଉ ପରଶୁରାମ। ଅଗ୍ନି ପାଖରେ କଣ ଦେଲେ ପ୍ରଜ୍ୱଳିତ ଅଗ୍ନି ହୁଏ? ଘିଅ ଢାଳିଲେ। ବାବୁରେ ଏଠି ଘିଅ କିଏ ନା ବୀର ତୁର। ଭଞ୍ଜ କେଡ଼େ ସୁନ୍ଦର କଥା କହିଲେ, କହିଲେ ବୀର ତୁର, ବୀର ମାନଙ୍କର ବୀର ବାଦ୍ୟ ଯୋଉ ତୁରି ଇତ୍ୟାଦି, ତାହା ହଉଛି ଘିଅ। ସେ ଘିଅ ଢାଳି ଦେବାରୁ ସେ ପ୍ରଜ୍ୱଳିତ ହେଇ ଉଠିଲା। କଲା କଣ ସେଇ ଭଞ୍ଜ ଆଉ ଗୋଟେ ପଦ କହିଲେ, କହିଲେ ବିଦିତ କାଷ୍ଟାବଳିରେ ଲାଗି ପାଶୁ ବର୍ଷେ ଏବେ। ଯକୁଳିତ ଦଶରଥ ହେଲେ ସେହି ତ୍ରାସେ, ସମ୍ମାନନୀୟ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଘିଅ ପଡ଼ିଗଲା, ଅଗ୍ନି ଜଳିଲା, ଅଗ୍ନିରେ ଯୋଉ ଇନ୍ଧନ ପଡ଼ିଛି, ଯୋଉ କାଷ୍ଠ ପଡ଼ିଛି, ବାବୁରେ ହୋମରେ ପଡ଼ୁଥିବା କାଷ୍ଠକୁ କାଷ୍ଠ କୁହାଯାଏନି, ଇନ୍ଧନ ବୋଲି କୁହାଯାଏ, ସମିଧ ବୋଲି କୁହାଯାଏ। ସେ ସମିଧ ଗୁଡାକ ଜଳିକିରି ପାଉଁଶ ହେଲା, ସତେ ଯେମିତି ଚାରିଆଡ଼େ ତାହା ବିଛେଇ ହେଲା ଭଳିଆ। ଯେତେବେଳେ ଆସୁଛନ୍ତି ନିଜେ ବୀର ଦର୍ପରେ ମାଡ଼ି ଆସୁଛନ୍ତି ଭୃଗୁପତି ପରଶୁରାମ, ତାଙ୍କ ପାଦ ଧୂଳିରେ ଚାରିଆଡ଼େ ଧୂସରିତ ହେଇଗଲା। ଚାହିଁ ଦେଲେ ଦଶରଥ, କହିଲେ ଆରେ ହେ ଇଏ କିଏ ଆସୁଛି, କିଏ ଆସୁଛି ଏ? ବ୍ୟକୁଳିତ ଦଶରଥ ଦେଖି ସେହି ତ୍ରାସେ, କହିଲେ ବୋଇଲେ ପ୍ରଚଣ୍ଡାନଳ ସେ ଆସୁଅଛି ଜଣି ଏବେ। ଇଏ ବୁଦ୍ଧି ନଦୀ ସେ କୁମାର ହେବେ ତୃଣାବଳୀ, କହିଲେ ପ୍ରଚଣ୍ଡ ଅନଳ ପଳେଇ ଆସୁଛି, ଜ୍ୱଳନ୍ତା ଅଗ୍ନି ମାରି ଆସୁଛି, ଆଉ ସିଏ ରଖିବନି କାହାକୁ। ବୁଦ୍ଧି ଏଠି ଦେଖାଯାଉନି, ବିଶ୍ୱାମିତ୍ର କହିଲେ ମତେ ବୁଦ୍ଧି ଦେଖାଯାଉନି, ଆଉ ସମସ୍ତେ ତୃଣାବଳୀ ହେଇଯିବେ, ମୋ ପିଲାମାନେ ମୋ ପିଲା ଦିଟା ଇଏ ଅଗ୍ନିର ତୃଣ ହେଇଯିବେ, ଜଳିଯିବେ, କଣ କରିବେ? ପରଶୁରାମ ଆସି ପହଞ୍ଚି ଯାଇଛନ୍ତି। ବାବୁରେ ଯେତେବେଳେ ପରଶୁରାମ ପହଞ୍ଚିଛନ୍ତି, ଦଶରଥ
ପିଲାଙ୍କୁ ପଛକୁ ରଖି ଆଗକୁ ନିଜେ ଚାଲି ଆସିଲେ, ଛିଡ଼ା ହେଇଗଲେ, ହାତକୁ ଯୋଡ଼ିଦେଲେ ଭୃଗୁପତି ପର୍ଶୁରାମଙ୍କ ଆଗରେ, ଗୋଟାଏ ବିନତି କଲେ, କହିଲେ ଗୋଟେ କଥା କହିବି ଆପଣଙ୍କୁ, ଆପଣ ରଖିବେ? କହିଲେ ବୃଦ୍ଧ କାଳେ ପୁତ୍ର ଦାନ କଲେ ଋଷ୍ୟ ଶୃଙ୍ଗ, ବିବାହ ଉତ୍ସବ ସାରି ବାହୁ ଋଛୁ ନଗ୍ରରେ ବେ କହିଲେ ବୁଢା କାଳରେ ଋଷ୍ୟ ଶୃଙ୍ଗ ଗୋଟେ ପିଲା ଦେଇଛନ୍ତି ଚାରିଟା, ସେଇ ଚାରିଟା ପିଲାଙ୍କର ଚାରିଟା ପୁଅଙ୍କର ଆଜି ଆମେ ବିବାହ କାର୍ଯ୍ୟ ସାରିଛୁ, ବିବାହ କାର୍ଯ୍ୟ ସାରି ନଗରକୁ ନିଜେ ଯାଉଛୁ, ଆପଣ ତ ଆସିଲେଣି। କହିଲେ ବିଜେ କଲ କୃପା ରେ ଥକୁ ଭୃଗୁରାଜ, ଆହା ବୃଦ୍ଧି ହେବ ଆୟୁ ତାଙ୍କୁ, ପଦ ରଜରେ ଭଲା ଦିଅ। କହିଲେ ଆପଣ ଯାହା ହଉ କୃପା କରିକିରି ପହଞ୍ଚିଛନ୍ତି ମୋ ପିଲାଙ୍କର ବିବାହ ହେବା ପରେ ଯୋଉ ଶୁଭଯାତ୍ରା ସେଇଠାରେ ଆପଣ କୃପା କରି ପହଞ୍ଚିଛନ୍ତି, ଆପଣ କୃପା କରି ଆଶୀର୍ବାଦ ଦେବାକୁ ଆସିଛନ୍ତି ମୁଁ ଜାଣିଛି। କହିଲେ ହେ ଋଷି, ହେ ଭୃଗୁରାଜ, ମୋ ପିଲାମାନଙ୍କର ଆୟୁ ବୃଦ୍ଧି ହବ, ଆପଣ ସେମାନଙ୍କୁ ଟିକେ ନିଜର ପାଦ ଧୂଳି ଦେଇଦିଅନ୍ତୁ। ଯେତେବେଳେ ଏତିକି ଶୁଣିଲେ କହିଲେ ବୋଲେ ବୋଲୁ ଯେଉଁ ରାମ ବଡ଼ିମା ପ୍ରକଟେ, କହିଲେ କାହା କଥା କହୁଛ? ରାମ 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 ମୋ ପୁଅ, ଅରେ ଯିଏ ଏଡ଼େ ବଡ ବଡ଼େଇ ମୋ ବାଟରେ ଯିଏ ବୀରବାଜା ବଜେଇକିରି ଯାଉଛି, ତମେ ତା କଥା କହୁଛ? ଇଏ ବିଶ୍ୱେ ନ ଜାଣେ କ୍ଷତ୍ରିୟ ବିମର୍ଦ୍ଦନ ବାନା, ସୁଧାରେ ତାର ଶିର ଲୋଟାଇବି ଲୋଟାଇବି, ବିଶ୍ୱରେ କିଏ ନ ଜାଣିଛି କ୍ଷତ୍ରିୟ ବିମର୍ଦ୍ଦନ ବାନା ପରଶୁରାମର ବୋଲି, ମୋ ଆଗରେ ମୋରି ବାଟରେ ବୀରବାଜା ବଜେଇକିରି ଯାଉଛି, ତମେ କହୁଛ ଆଶୀର୍ବାଦ ଦେବି? ବସୁଧାରେ ତାର ଶିର ଲୋଟାଇବି ସିନା, ମୁଁ ଆଜି ଏ ପୃଥିବୀରେ ତା ଶିର ଲୋଟେଇ ଦେବି। ଯେତେବେଳେ ଏତିକି କହିଦେଇଛନ୍ତି ପରଶୁରାମ, ହାତ ଯୋଡ଼ି ଦେଲେ ଦଶରଥ, କହିଲେ ସରିଗଲା କଥା। କହିଲା ହେ ପ୍ରଭୁ ଗୋଟେ କଥା କହିବି, ବୋଲେ ନୃପ କ୍ଷୀର କଣ୍ଠ ମାରି କେଉଁ ଯଶ, କହିଲେ କ୍ଷୀର କଣ୍ଠକୁ ମାରି କଣ ଯଶ ପାଇବ? କ୍ଷୀର କଣ୍ଠ କାହା କଣ୍ଠରେ ପିଲେ କ୍ଷୀର? ପିଲାମାନଙ୍କ କଣ୍ଠରେ କ୍ଷୀର ଲାଗେ, ତେଣୁ ଏମାନେ ପିଲା, ଇଏ କ୍ଷୀର କଣ୍ଠ ପିଲାମାନଙ୍କୁ ମାରି ଆପଣ କଣ ଯଶ ପାଇବେ? ବିକ୍ରମୀଣ ଗଲା ସେନ ଶୁଣି ରାଜ ଭାଷ,
किंतु राजांकर कथा तांको कानरे पड़िलानि चालिले जते बेले चालिले लक्ष्मण सेइटी अछंती लक्ष्मण सब कथा सुनुछंती गोटाए कथा लक्ष्मण कले कले बक्ता लक्ष्मण काहाकू पचारिला प्राय कले वक्ता लक्ष्मण काहाकू पचारिला प्राय लक्ष्मण सेठी थिले काहाकू गोटे पचारिला भलिया कहिले कले अरे भाई मोर काई टिके संदेह होउछि को कथा जगु बाचाळ केही प्रवेश आंभसन्य हुए गोटे बायाटा पागलटा कि आम समय पशि जाइछि कि लक्ष्मण कथाटा कले बारे लोस्त पहारिला अरे लोस्त पहारिला प्राय रही कही विश्व कंठे खीर कठ बनु थिला यारे लोस्त प्रहारिला ब्याळ अर्थ साप लोष्ट अर्थ बाड़ी बाबूरे बाड़ी रे सर्प को पिटी देले साप जमिति फंकी ना उठे ठीक से मिति ब्याळ लोष्ट प्रहारिला प्राय रही कही बाबूरे साप को बाड़ीले बाड़ेला भोलिया विश्वमित्र रही गले कले विश्वकंठे क्षीरकंठ बोलुथिला के कले एटा त विश्वकंठटा आकु क्षीरकंठ पिला के कहुछि एटा विश्वकंठ सापटा बाबुरे विश्व थाए साप कंठ तेणु या ना होछि साप एटा साप याको पिला बोली के कहिला एतिकि जते बेले विश्वामित्र कहिछन्ति परशुराम कहिछन्ति बाबुरे हसी देले लक्ष्मण कहले विश्वकंठ जेबे तब गुरु हे वास्तव विरचि की आसीअछो कहु कहे जब कहले विश्वकंठ विश्वकंठ क्या कहती विश्वकंठ हूँ शिव शिव कंठ विश्व नील पड़ जा शिव को विश्वकंठ नीलकंठ कह जाए कहले विश्वकंठ जेब आम जदि विश्वकंठ तब गुरु तब आपण को गुरु शिव आपण आम को शिव भाभी स्तव करने आसीच कि आमको स्तव करिब आमको प्रार्थना करिब आमको निवेदन करिब एतिकि जते बेले कहि देले कहले आमको स्तव करिबा पई आसीच विश्वामित्र ए परशुराम आहुरी रागी उठे कहले केते बड़ साहस एहार अरे ये बहप काहिकि ए बहादुरी तमे काहिकि रखिच जानकी वल्लभ विलास गोकुलानंद पटनायक कले टोकाटा तू पोका धनु भांगी धोका नकरी शंका बरजिछु हे बापा तू टोकाटा पोका धनु भांगी धोका नाई शंका को त्याग करिछु ससासी हो कु दशा देला पराए अरे सोसा सिंह कु दशा देला पराए संसारे तो संसार अर्जितु उधन मदरे रे मदरे ये वीर बाजा बजाऊ अरे ये अरे जागो होई मृगराज मार्ग रे तू
अधिक रु अधिक पाला देखिबा पई आमो चैनल सब्सक्राइब करंतु।